କଳାହାଣ୍ଡି ଜୁନାଗଡ଼ ବ୍ଲକ ଦାସିଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଦାସିଗାଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଏବଂ ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ସଦସ୍ୟବୃନ୍ଦଙ୍କ ଆନୁକୂଲ୍ୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 124ତମ ଜୟନ୍ତୀ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭବାନୀପାଟଣା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, ସଭାପତି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିରଞ୍ଚି ନାରାୟଣ ପ୍ରହରାଜ, ସମ୍ମାନିତ ଅତିଥି ଆଇନଜୀବୀ ବିଶ୍ୱନାଥ କର, ପୂର୍ବତନ ସରପଞ୍ଚ ଶ୍ରୀନିବାସ ସାହୁ, ପ୍ରଭାତ ଦାସ, ସଞ୍ଜୀବ ଠାକୁର, ଚିନ୍ମୟ ବେହେରା, ସାମ୍ବାଦିକ ଦୁଷମନ୍ତ ପଣ୍ଡା, ଉଭୟ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ, ଏସ୍ଏସ୍ସି ଗ୍ରୁପ୍ର ମେମ୍ବର ଏବଂ ଗାଁର ଶତାଧିକ ଲୋକେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେମୋରିଆଲର ସମ୍ପାଦକ ଅବିନାଶ ମୁଣ୍ଡ ମଞ୍ଚ ପରିଚାଳନା କରିଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିମାନେ ସୁଭାଷ ବୋଷଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ନେତାଜୀଙ୍କ ଜୀବନଗାଥା ସହ କୋମଳମତୀ ଶିଶୁମାନଙ୍କର କିପରି ଉଜ୍ଜଳ ଭବିଷ୍ୟତ ଗଠନ ହେବ ସେ ବିଷୟରେ ମାର୍ଗଦର୍ଶନ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀନିବାସ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଅଖିଳ ଭାରତୀୟ ଗୋଣ୍ଡୱାନା ପକ୍ଷରୁ ସମ୍ବଲପୁର ଜିଲ୍ଲା ନାକ୍ଟିଦେଉଳ ବ୍ଲକ ଜଗନ୍ନାଥ ପ୍ରସାଦଠାରେ ଦୁଇ ଦିନ ଧରି ଅନୁଷ୍ଠିତ ହୋଇଯାଇଛି ବ୍ଲକସ୍ତରୀୟ ଷଡ଼ବଂଶୀୟ ଗଣ୍ଡ ସମାଜ ମହାସଭା ଓ ଜଙ୍ଗାଲିଙ୍ଗା ବୁଢ଼ାଦେଓ ଠାକୁରଙ୍କ ବାର୍ଷିକ ଉତ୍ସବ। ଏହି ଅବସରରେ ଜଙ୍ଗାଲିଙ୍ଗା ବୁଢ଼ାଦେଓଙ୍କ ପୂଜାର୍ଚ୍ଚନା ପାଇଁ ଗଣ୍ଡ ସମାଜର ମହିଳାମାନଙ୍କ ଦ୍ୱାରା ଘଣ୍ଟ, ଶଙ୍ଖ ଓ ଢୋଲବାଦ୍ୟ ତାଳେ ଏକ କଳସ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଉତ୍ସବରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣ୍ଡ ସମାଜର ସଂସ୍କୃତି, ଐତିହ୍ୟ, ପରମ୍ପରା ଅନନ୍ୟ ବୋଲି କହିଛନ୍ତି। ଏହି ପରମ୍ପରାକୁ ବଜାୟ ରଖିବାକୁ ଏବଂ ଗଣ୍ଡ ସମାଜକୁ ଦିଗ୍ଦର୍ଶନ ଦେବା ସହ ଗଣ୍ଡ ସମାଜ ଉନ୍ନତି ଦିଗରେ ଅଭିଭାଷଣ ରଖିଛନ୍ତି। ଏଥିସହ ଅତିଥି ଭାବେ ବାମଣ୍ଡା ରାଣୀ ଅରୁନ୍ଧତୀ ଦେବୀ ମଧ୍ୟ ଏହି ଉତ୍ସବରେ ଯୋଗଦେଇ ଗଣ୍ଡ ସମାଜର ଇତିହାସ ଓ ସଂସ୍କୃତି ଉପରେ ଆଲୋକପାତ କରିଥିଲେ। ଏଥିସହ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ଏଥିରେ ସମସ୍ତେ ଭାଇଚାରା ନେଇ ନାଚ ଗୀତରେ ଝୁମିଥିବା ଦେଖିବାକୁ ମିଳିଛି। ଏହି ସଂସ୍କୃତି ଅତୀବ ପୁରାତନ, ପୁରାତନ ସଂସ୍କୃତିକୁ ନେଇ କିପରି ଭାବରେ ଆଉ ଟିକେ ରୁଦ୍ଧିମନ୍ଦ କରାଯାଇପାରିବ ଏବଂ କିପରି ଭାବରେ ଏହି ସମାଜ ଏକତ୍ରିତ କରାଯାଇପାରିବ, ସମସ୍ତଙ୍କୁ ଏକାଠି ନେଇ କିପରି ଭାବରେ କଲଚରାଲି ହେଉ, ଇକୋନୋମିକାଲି ହେଉ, ୟାଙ୍କର କେମିତି ଉନ୍ନତି କରାଯାଇପାରିବ, ସେଇ ଯେଉଁ ଚେଷ୍ଟା ବର୍ତ୍ତମାନ ଜାରି କରାଯାଉଛି। ପ୍ରତ୍ୟେକ ବ୍ଲକ ସଦର ମହକୁମା ହେଉ, ସବଡ଼ିଜିନାଲୟ ସଦର କୁମାର ହେଉ, ଆମର ଯେଉଁ ସମସ୍ତ କର୍ମକର୍ତ୍ତାମାନେ ଚେଷ୍ଟା କରୁଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଏଇ ଜାତି କେମିତି ଆଗକୁ ଯାଉ ଏବଂ ହୃଦଗୌରବ ଫେରିବାକୁ ସେଟା ସମସ୍ତଙ୍କର ମଧ୍ୟ ପ୍ରୟାସ ମଧ୍ୟ ଆମେ କରିବା ଉଚିତ। ଆଜି ମୁଁ ଏଠି ଜଗନ୍ନାଥ ପ୍ରସାଦ ଗାଁକୁ ଆସିଛି ରେରାକୁଲରେ, ଆଉ ଏଠି ଆସିକରି ମୋତେ ବହୁତ ଭଲ ଲାଗିଛି। ଆଉ ଆମ ଗଣ ସମାଜ ଯେଉଁ ଭାଇମାନେ ଅଛନ୍, ଛୁଆମାନେ ଅଛନ୍, ତାଙ୍କ ଏକତାକୁ ଦେଖିକରି ଏତେ ସୁନ୍ଦର ଲାଗୁଛି। ଆଉ ଆମ ଯେଉଁ ତାଙ୍କୁ ଯେଉଁ ଭଗବାନ ଅଛନ୍, ବଡ଼ ଠାକୁର, ସେଇ ତାଙ୍କୁ ପୂଜା କରୁଛନ୍, ଆଉ ତାଙ୍କ ଯେଉଁ ସମାଜ ଏକତା ଆମେ ସବୁ ତାଙ୍କଠୁ ଶିଖିବାର ଅଛି। ଆଉ ମୋତେ ବହୁତ ଭଲ ଲାଗୁଛି କାହିଁ ଆପଣ ଶୁଣିଥିବେ ଆମ ଇତିହାସରେ ରଜାମାନଙ୍କୁ ଆମ ଗୋଟ ସମାଜ ଏକା ରଜା କରିଥିଲେ, ଆମ ବାମଡ଼ା ରଜାକୁ, ତ ସେଇ ପ୍ରକାର ଆମେ ସଦାବେଳେ ତାଙ୍କ ଲାଗି ଅଛୁ, ସଦାବେଳେ ତାଙ୍କ ପାଇଁ ଆମେ ରହିବା। ସମ୍ବଲପୁର ଜିଲ୍ଲା ନାକ୍ଟିଦେଉଳରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ନର୍ଲାଠାରେ ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ଦାବିରେ ରାଜ୍ୟ ବିଜେଡି ଦଳର ସମ୍ପାଦକଙ୍କୁ ଓକିଲ ସଂଘ ତରଫରୁ ଦାବିପତ୍ର ପ୍ରଦାନ। ନର୍ଲା ଓକିଲ ସଂଘ ସଭାପତି କୁବେର ସାହୁ ଏବଂ ତାଙ୍କ ସହଯୋଗୀ ଏକ ବୈଠକ ରୁପ୍ରାରୋଡ୍ ଅଗ୍ରସେନା ଭବନଠାରେ ଆୟୋଜନ କରିଥିଲେ। ଏହି ବୈଠକରେ ରାଜ୍ୟ ବିଜେଡି ଦଳର ସମ୍ପାଦକ ଶ୍ରୀଯୁକ୍ତ ବଳରାମ ସିଂ ୟାଦବ ଯୋଗ ଦେଇଥିଲେ। ସେଠାରେ ସେ କହିଥିଲେ ଯେ ରାଜ୍ୟ ସରକାର ପ୍ରତ୍ୟେକ ବ୍ଲକ ପାଇଁ ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ବିଜ୍ଞପ୍ତି ଜାରି କରିଥିଲେ, କିନ୍ତୁ ନର୍ଲାରେ ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ ମଧ୍ୟ ଜେଏମ୍ଏଫ୍ସି କୋର୍ଟ ହେବାରେ ବିଳମ୍ବ କାହିଁକି ଲାଗି ରହିଛି। ତେବେ ଏହି ମହାନ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇବା ପାଇଁ ଏକ ପ୍ରମୁଖ ଦାବିପତ୍ର ରାଜ୍ୟ ବିଜେଡି ଦଳର ସମ୍ପାଦକଙ୍କୁ ଓକିଲ ସଂଘ ପ୍ରଦାନ କରିଥିଲେ ଏବଂ ନର୍ଲାକୁ ଏନ୍ଏସ୍ସି ଓ ସବ୍ଡିଭିଜନ କରିବା ପାଇଁ ଜଣାଇଥିଲେ। ରୁପ୍ରା ରୋଡ୍ଠାରେ ହାଇସ୍କୁଲକୁ ଅପଗ୍ରେଡେସନ କରି ଯୁକ୍ତ 2 ସାଇନସ୍ କଲେଜ କରିବା ପାଇଁ ଦାବି ଜଣାଇଥିଲେ। ସମ୍ପାଦକ ମହୋଦୟ ନର୍ଲା ବିକାଶ ଦିଗରେ ନିଶ୍ଚୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ମନ୍ତବ୍ୟ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଅନିଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ପବିତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ପାରାଦୀପ ଉପକଣ୍ଠ ପାରାଦୀପଗଡ଼ରେ ଥିବା ଏସ୍କେ ଏକାଡେମୀ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ଷଷ୍ଠତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁ, ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ମଥୁରାନନ୍ଦ ପରିଡ଼ା ଏବଂ ସମାଜସେବୀ ବିଶ୍ୱନାଥ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା କମିଟିର ଅଧ୍ୟକ୍ଷ, ସମ୍ପାଦକ, ଅନ୍ୟ ସଭ୍ୟମାନଙ୍କ ସହ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଆଗେଇ ନେଇଥିଲେ।
ଏକାଡେମୀ ବିଦ୍ୟାଳୟର ଚେୟାରମ୍ୟାନ୍ ଓ ବିଦ୍ୟାଳୟର ସେକ୍ରେଟାରୀ ମତ ପ୍ରକାଶ କରି କହିଛନ୍ତି ଯେ ଏହି କ୍ରୀଡ଼ା ପ୍ରତିଯୋଗିତା ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଏକାଡେମୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ାଇବାରେ ସହଯୋଗ କରିବ। ଆଣ୍ଡ ଦିସ୍ ଇଜ୍ ଦ ସିକ୍ସଥ ଆଥଲେଟିକ୍ ମିଟ୍ ଅଫ୍ ଏସ୍କେ ଏକାଡେମି। ଇଟ୍ ଇଜ୍ ଲାଭିୟସ୍ଲି ହାପନିଂ ଏଭ୍ରି ଇୟର୍ ଅନ୍ ଦ ସେମ୍ ଡେ। ଇଟ୍ ୱିଲ୍ କଣ୍ଟିନ୍ୟୁ ଫ୍ରମ୍ 23rd January to 25th, and prize will be distributed after observation of Republic Day. And every year this academy lavishly arranged among the all the members of SK Academy, and this year also our advisor Mr. Vishwanath Mahapatra, retired teacher of Sri Ma Vidyapeeth Paradipgarh, also inaugurated this annual sports, and Vishwasri Sahu draw the muscles। Mu Bimal Patnaik, secretary SK Academy। Amar prayas amo school khela jagat re amo pila mane kichi nam kamantu ebong swanu ka ame trend dauchu trend karchu ebong pratyek annual day re ସ୍ପୋର୍ଟସ୍ ଆନୁଆଲ୍ ଡେରେ ସେମାନଙ୍କୁ ପ୍ରତିଯୋଗିତାରେ ତାଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଉତ୍ସାହିତ କରୁଛୁ। ଆମର ଆଶା ଅଛି ଆମ ପିଲାମାନେ ଭବିଷ୍ୟତରେ ଖେଳକୁଦରେ ଆଗକୁ ଯିବେ। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ସାଧୁ ବାବାଙ୍କ 91ତମ ଉର୍ସ ପର୍ବ ପାଳିତ ହୋଇଯାଇଛି। ବର୍ଷ ବର୍ଷ ଧରି ମୁସଲିମ ସମ୍ପ୍ରଦାୟ ଦ୍ୱାରା ପାଳିତ ହେଉଥିବା ବହୁଚର୍ଚ୍ଚିତ ସାଧୁ ବାବାଙ୍କ ଉର୍ସ ପର୍ବ ବହୁ ଉତ୍ସାହ ଏବଂ ଖୁସିର ସହ ପାଳିତ ହୋଇଯାଇଛି। ହେମଗିରି ବ୍ଲକ ଅନ୍ତର୍ଗତ ହେମଗିରି ରେଲୱେ ଷ୍ଟେସନ ନିକଟ କନିକା ଗ୍ରାମସ୍ଥିତ ସାଧୁ ବାବାଙ୍କ ମଜାରରେ ସବୁବର୍ଷ ପରି ଚଳିତ ବର୍ଷ ମଧ୍ୟ ପାଳିତ ହୋଇଛି ଉର୍ସ ପର୍ବ। ଗତ ଜାନୁଆରୀ 18 ତାରିଖଠାରୁ 21 ତାରିଖ ପର୍ଯ୍ୟନ୍ତ ଚାଲିଥିବା ସାଧୁ ବାବାଙ୍କ ଉର୍ସ ପର୍ବ ଉଦ୍ଯାପିତ ହୋଇଯାଇଛି। ଗତ 18 ତାରିଖ ଦିନ ସାମୂହିକ କୁରାନ୍ ପାଠ ସହ ଏହି ପର୍ବର ଉଦ୍ଘାଟନ ବାବାଙ୍କ ଖାଦିମ ହାଇଦର ଅଲ୍ଲୀଙ୍କ ଦ୍ୱାରା ହୋଇଥିଲା। ପରେ ଗତ 19 ତାରିଖ ଦିନ ମସଜିଦ୍ ପରିସରରେ ସ୍ଥିତ ବାବାଙ୍କ ମଜାରରୁ ସନନ୍ଦଲ ବାହାରି ଗ୍ରାମ ପରିକ୍ରମା କରାଯାଇଥିଲା ଏବଂ ରାତିରେ ବିଭିନ୍ନ ରାଜ୍ୟରୁ ଆସିଥିବା ମୁସଲିମ ଧର୍ମଗୁରୁମାନଙ୍କ ଦ୍ୱାରା ସାଧୁ ବାବାଙ୍କ ଜୀବନୀ ଉପରେ ପ୍ରବଚନ କରାଯାଇଥିଲା। ପରେ ଗତ 20 ତାରିଖ ଦିନ ସକାଳୁ ସାଧୁ ବାବାଙ୍କ ପୀଠକୁ ଆସିଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା ଚାଦର ଚଢ଼ାଇ ଆଶୀର୍ବାଦ ନିଆଯାଇଥିଲା। ପରିଶେଷରେ ଗତ 21 ତାରିଖ ଦିନ ଅପରାହ୍ନ ସମୟରେ କୁଲ୍ଫାତିହା ପାଠ ସାରି ଏହି ପର୍ବକୁ ଉଦ୍ଯାପିତ କରାଯାଇଥିଲା। ଗତ 4 ଦିନ ଧରି ଚାଲିଥିବା ଏହି ପର୍ବରେ ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର ସହ ଓଡ଼ିଶାର ମଧ୍ୟ ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ ଭକ୍ତମାନେ ବାବାଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ ଆସିଥିଲେ। ଏହି ପର୍ବରେ ମୁସଲିମ ସମ୍ପ୍ରଦାୟଙ୍କ ସହ ସମସ୍ତ ସମ୍ପ୍ରଦାୟର ଲୋକେ ସବୁବର୍ଷ ଯୋଗ ଦିଅନ୍ତି ଏବଂ ବାବାଙ୍କ ଦ୍ୱାରା ଆଲ୍ଲାଙ୍କଠାରୁ ସୁଖ ଏବଂ ସମୃଦ୍ଧିର କାମନା କରନ୍ତି। ଏହି ପର୍ବକୁ ସମ୍ପୂର୍ଣ୍ଣ ଭାବେ ସଫଳ କରିବାରେ କନିକା ମୁସଲିମ କମିଟିର ପ୍ରେସିଡେଣ୍ଟ ଅବଦୁଲ ମଜିମ୍ ଖାନ, ନାଜିମ୍ ମୁସ୍ତକ ଅହମ୍ମଦ, ସେକ୍ରେଟାରୀ ସାହିଦ ଖାନ, ସାଜିଦ ଖାନଙ୍କ ସମେତ କମିଟିର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଏହାସହ ୟଙ୍ଗ ବଏଜ୍ କ୍ଲବର ସମସ୍ତ ସଦସ୍ୟମାନେ ନିଜ ନିଜ ଯୋଗଦାନ ଦେଇଛନ୍ତି। ଅନ୍ୟପଟେ ଏହି ପର୍ବର ସଫଳତାରେ କନିକାର ସମସ୍ତ ଗ୍ରାମବାସୀ, ଭଦ୍ର ବ୍ୟକ୍ତି, ରେଲ ପ୍ରଶାସନ ଏବଂ ପୁଲିସ ପ୍ରଶାସନର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ହେମଗିରି ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ବିଜୟ ତିର୍କୀଙ୍କ ସହ ସରୋଜ ସିଂଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। खासकर अपने मुकद्दस उलमाए इकराम का कमेटी की जानिब से अगर किसी तरह की कोई गलती लग्ज़िश खता हुई हो तो बाबा के सदके मुझसे माफ कर दिया। ଆଠମଲ୍ଲିକ କନ୍ଧପଡ଼ା ଗ୍ରାମ ପଞ୍ଚାୟତର ସେବା ସମବାୟ ସମିତି ସମ୍ମୁଖରେ ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି ଚାଷୀ। ସୂଚନାରୁ ଜଣାପଡ଼ୁଛି ଯେ ଧାନର ଅଭାବୀ ବିକ୍ରି ଓ ଚାଷୀମାନଙ୍କ ଧାନର ଉଚିତ ମୂଲ୍ୟ ଓ ଧାନର କଟନୀ ଛଟନୀକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ମିଲରମାନଙ୍କର ମନମୁଖୀ ମାସ ଡିପୋଜିଟ୍ ଉପରେ ରାସ୍ତାରୋକ କରାଯାଇଛି। ସାର, ବିହନ ତଥା ଅନ୍ୟାନ୍ୟ ସାମଗ୍ରୀର ସୁବଣ୍ଟନ ଓ ଚାଷୀ ଧାନ ବିକ୍ରି କରିବା ପାଇଁ ଚାଷୀ ଠିକ୍ ଭାବେ ଟୋକନ୍ ପାଉନଥିବାରୁ ରାସ୍ତାରୋକ କରାଯାଇଛି। ଅନ୍ୟପଟେ ମାଧପୁର, କମ୍ପାଲ, ପୁରୁଣା ମାଣତ୍ରୀର ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ଦୀର୍ଘ 2 ବର୍ଷ ହେଲା ଚାଷୀମାନଙ୍କର ସମସ୍ୟା ନେଇ ଜିଲ୍ଲାପାଳଙ୍କ ପାଖରେ ଆମେ ବାରମ୍ବାର ସମ୍ପାଦକ ପାଖରେ ବାରମ୍ବାର ଆମର ଆଲିଗେସନ୍ ପକାଉଛୁ, ଆମର ସୁବିଧା ଅସୁବିଧା କହୁଛୁ, ଯେଉଁଟାକି ଧାନର କଟନୀ ଛଟନୀ କରୁଛନ୍ତି, ଧାନ କ୍ୱିଣ୍ଟାଲ ପିଛା 3 କିଲୋ କାଟୁଛନ୍ତି, 3 କିଲୋରୁ 4 କିଲୋ ମଧ୍ୟ କାଟୁଛନ୍ତି,
ଆଉ ଯାହା ଆମର ଅଛି ପଇସା ଧାନର ବସ୍ତା ପଇସା ଦେବା କଥା, ସିଲେଇ ମଜୁରୀ ଦେବା, ସିଲେଇ ଯେଉଁ ସିଲେଇ କରିବାର ପଇସା ଦେବା କଥା, ଧାନର ଟ୍ରାନ୍ସପୋର୍ଟିଂ ଦେବା କଥା, ଚାଷୀମାନଙ୍କର କିଛି ଦିଆଯାଉନାହିଁ। କନ୍ପଡ଼ା ସୋସାଇଟିରେ ମୁଖ୍ୟତଃ ସାରର ଅସୁବିଧା, ଲୋକମାନେ ସରକାର ସାର ଆସିବା ସାର ଆସିବାର ବ୍ୟବସ୍ଥା ଥିଲେ ମଧ୍ୟ କନ୍ପଡ଼ାରେ କୌଣସି ସାର ନାହିଁ, ସବୁ ଦୁର୍ନୀତି କରି ବାହାରକୁ ଚାଲ ହେଉଛି। ଲୋକମାନେ କଳା ବଜାରରେ ହଜାର ଟଙ୍କାରେ ୟୁରିଆ ସାର ମଧ୍ୟ କିଣୁଛନ୍ତି। ଆମ ସୋସାଇଟି ସାର ନାହିଁ କି ଔଷଧ ନାହିଁ କି କିଛି ନାହିଁ। ବାରମ୍ବାର ଆମେ ଆଠମଲି ଦୌଡ଼ି ଦୌଡ଼ି ଏତା ଚାଷୀ ଯାଇପାରୁନୁ ବୋଲି ଗରିବ ଦୁଃଖୀ ଚାଷୀ ଆମେ ପେଟ ପାଟଣ ଲାଗି ଆମେ କାଦୁରେ ଖଟିକିରି, ଆଜ୍ଞା କାଦୁରେ ଖଟିକିରି ଗରିବ ଲୋକ ଯେତେବେଳେ ସରକାର ବାରମ୍ବାର କହିଲା ସତ୍ତ୍ୱେ ଶୁଣୁନାହିଁ, ତେଣୁ ପାଇଁ ଆମେ ରାସ୍ତାକୁ ବାଧ୍ୟ ହୋଇକି ସାର ଆଜି ଓହ୍ଲାଇଛୁ। ଆଠମଲିକରୁ ଶ୍ୱେତ କୁମାର ରଥଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ଡେରାବିଶ ବ୍ଲକ ଅଧୀନସ୍ଥ ପଲେଇ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ ମହାଘୋଟାଲ ବିନା ନିମଟାଲରେ ଛାତ ପଡ଼ିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀଙ୍କୁ ଚକିତ କରିଛି। ବାସ୍ତବରେ ସରକାରଙ୍କର ଏହା କି ପ୍ରକାର ଯୋଜନା? ତେବେ ଏଭଳି ଘଟଣାକୁ ନେଇ ପ୍ରଶାସନ ଚୁପ୍ କାହିଁକି? ଏଭଳି ଘଟଣାରେ କାର୍ଯ୍ୟରତ ଜେଙ୍କ ଠାରୁ ଆରମ୍ଭ କରି ଡେରାବିଶ ବ୍ଲକ ବିଡିଓଙ୍କ ପର୍ଯ୍ୟନ୍ତ କେହି ବି କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି। ତେବେ ଏଭଳି ଦୁର୍ନୀତିଗ୍ରସ୍ତ ବାବୁ ବାବୁଆଣୀଙ୍କ ବିରୋଧରେ ପ୍ରଶାସନର ନିରବତା ସନ୍ଦେହ ସୃଷ୍ଟି କରୁଥିବା ବେଳେ ସରକାରଙ୍କ 5G ନେଇ ଉଠିଛି ପ୍ରଶ୍ନ। ତେବେ ଏଭଳି ଦୁର୍ନୀତିଗ୍ରସ୍ତ ଡେରାବିଶ ବ୍ଲକ ଆଜି ପ୍ରମାଣ କରୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ 5G କେତେ ସଫଳ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।